ଅଚ୍ୟୁତାନନ୍ଦ ଦାସ। ପଞ୍ଚସଖା ଯୁଗର ବହୁ ପ୍ରଚାରିତ କବିମାନଙ୍କ ମଧ୍ୟରେ ଅଚ୍ୟୁତାନନ୍ଦ ଥିଲେ ଜଣେ ସମ୍ପ୍ରଦାୟ ଚେତନସିଦ୍ଧ ମହାପୁରୁଷ। ଅଚ୍ୟୁତାନନ୍ଦ ଓଡ଼ିଆ ସାହିତ୍ୟର ପଞ୍ଚସଖା ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ଧୁ ଦାସ ଙ୍କ ଭିତରୁ ଜଣେ। ତାଙ୍କର ପିତା ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାଦେବୀ ଓ ତାଙ୍କର ଦୁଇ ଭାଇ ଓ ଗୋଟିଏ ଭଉଣୀ ଥିଲେ। ଜଗନ୍ନାଥଙ୍କର ଅସୀମ କୃପାରୁ ଦୀନବନ୍ଧୁ ଅଚ୍ୟୁତାନନ୍ଦଙ୍କୁ ପୁତ୍ର ଲାଭ କରିଥିଲେ। ଅଚ୍ୟୁତ ନେମାଳର ତିଳକଣା ବା ତ୍ରିପୁର ଗ୍ରାମରେ ଖ୍ରୀ ରେ କରଣ ପରିବାରରେ ଜନ୍ମ ହୋଇଥିଲେ। ଷୋଡ଼ଶ ଶତାବ୍ଦୀରେ ଦେଖା ଦେଇଥିବା ଓଡ଼ିଶାର ବୈଷ୍ଣବ ଧର୍ମଜନିତ ଆନ୍ଦୋଳନ ତଥା ଆଧାରିକ ଏବଂ ସାଂସ୍କୃତିକ ଭାବଧାରାର ସେ ଥିଲେ ଜଣେ ଯଥାର୍ଥ ଓ ସଫଳ ଚିତ୍ରକାର। ବିଶେଷ ଶିକ୍ଷାଲାଭର ସୁଯୋଗ ନଥାଇ ଈଶ୍ୱରଙ୍କ ଅନିର୍ବଚନୀୟ ପ୍ରେରଣା ଲାଭ କରି ସେ କବିତ୍ୱ ଶକ୍ତି ପ୍ରାପ୍ତ ହୋଇଥିଲେ। ଶ୍ରୀକ୍ଷେତ୍ରରେ ଶ୍ରୀଚୈତନ୍ୟଙ୍କ ସଂସ୍ପର୍ଶରେ ଆସି ତାଙ୍କ ନିର୍ଦ୍ଦେଶରେ ସେ ଦୋଳିଗ୍ରାମର ସନାତନ ନାମଧାରୀ ଜନୈକ ବ୍ରାହ୍ମଣ ସନ୍ନ୍ୟାସୀଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ଦୀକ୍ଷା ନେବା ପରେ ପାଦରେ ଚାଲି ଚାଲି ସମଗ୍ର ଓଡ଼ିଶା ତଥା ଭାରତଖଣ୍ଡ ପର୍ଯ୍ୟଟନ କରି ରାସକୀର୍ତ୍ତନ ମାଧ୍ୟମରେ ଧର୍ମ ପ୍ରଚାର କରିଥିଲେ। ରାସଲୀଳାର ଭାଗବତୀୟ ଭୂମିକାକୁ ପରିହାର କରି ସର୍ବପ୍ରଥମେ ତାକୁ ଯୌଗିକ ଭିଭି ଉପରେ ସେ ପ୍ରତିଷ୍ଠା କଲେ ଏବଂ ସମାଜର ତଥାକ ବ୍ରାହ୍ମଣମାନଙ୍କୁ ଅୟଥା ପ୍ରତିପଶିକୁ ଅସ୍ୱୀକାର କରିବା ସଙ୍ଗେ ସଙ୍ଗେ ଧର୍ମ ନାମରେ ବାହ୍ୟ ବ୍ୟଭିଚାରର ଘୋର ବିରୋଧ କରିଥିଲେ। ସେ ଦୀର୍ଘଜୀବୀ ଥିବାରୁ ସୂର୍ଯ୍ୟବଂଶର ଉତ୍ଥାନ ପତନ, ମୁକୁନ୍ଦଦେବଙ୍କ ମୃତ୍ୟୁ ଓ ମୁସଲମାନଙ୍କର ଅତ୍ୟାଚାର ପ୍ରଭୃତି ସ୍ୱଚକ୍ଷୁରେ ଦେଖୁଥିଲେ। ତାଙ୍କର 12 ଜଣ ଶିଷ୍ୟ ମଧ୍ୟରୁ 5 ଜଣ ଥିଲେ ଶ୍ରେଷ୍ଠ ଏବଂ ସେମାନଙ୍କ ମଧ୍ୟରେ ରାମଚନ୍ଦ୍ର ଥିଲେ ସବୁଠାରୁ ପ୍ରିୟତମ। ଓଡ଼ିଶା ସାହିତ୍ୟରେ ନାନା ଧରଣର ରଚନାରୀତି ବା ଆଙ୍ଗିକ ଆଦର୍ଶ ପ୍ରବର୍ତ୍ତନ କରିବାରେ ଅଚ୍ୟୁତାନନ୍ଦଙ୍କ ପ୍ରୟୋଗବାଦିତା ତଥା ନିପୁଣତା ପରିଦୃଷ୍ଟ ହୁଏ। ତାଙ୍କ ଗ୍ରନ୍ଥଗୁଡ଼ିକ ମଧ୍ୟରେ ହରିବଂଶ, ଗୋପାଳଙ୍କ ଓଗାଳି ଓ ଲଉଡ଼ି ଖେଳ, ବାରମାସୀ ଗୀତ, ଶୂନ୍ୟ ସଂହିତା, ଅଣାକାର ବ୍ରହ୍ମ ସଂହିତା, ମଣିବନ୍ଧ ଗୀତା, ଯୋଗାବଧ ଗୀତା, ବିନସାଗର ଗୀତା, ଅକାର ବ୍ରହ୍ମୟନ୍ତ୍ର, ଅଭେଦ କବଚ, ଅଷ୍ଟଗୁଳ୍ମରୀ, ନବଗୁଳ୍ମରୀ, ଶରଣପଞ୍ଜର ସ୍ତୋତ୍ର, ବିପ୍ରଚାବକ, ମାନମହିମା ଏବଂ ବହୁ ଭଜନ, ପଟଳ, ରାସ, ଜଣାଣ, ଚଉତିଶା, ଟାକି ଓ ମାଳିକା ଆଦି ପ୍ରଧାନ। ସେ ଜାତିସ୍ମର ଥିଲେ ଏବଂ ଲକ୍ଷାଧିକ ଗ୍ରନ୍ଥ ପଦପଦାବଳୀ ଅର୍ଥରେ ଗ୍ରହଣ କରାଯାଇପାରେ ପ୍ରଣୟନ କରିଥିଲେ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ନେମାଳରେ ସେ ଯୋଗସମାଧୁରେ ନିମଗ୍ନ ରହି ପୂର୍ଣ୍ଣିମା ଦିନ ଇଚ୍ଛା ମୃତ୍ୟୁ ବରଣ କରିଥିଲେ।